ନାହିଁ, ଆମେ ଆସିଲୁ, ଆମେ ଜଣେଇଦେଲୁ, ଆମର ବଭେଇଙ୍କି ଜଣେଇଦେଲୁ, ସିଏ ଯାହା ଡିସାଇଡ୍ କରିବେ ଆଉ କ'ଣ ଅଛି। ଆମେ ଲୋକଙ୍କ ସାଙ୍ଗେ 92 ମସିହାରୁ ମୁଁ ଦଳରେ ଅଛି, 92 ମସିହାରୁ ବି କାର୍ଯ୍ୟ କରୁଛି, ଯେଉଁ କର୍ପୋରେଟ ସବୁ ଦେଇଛନ୍ତି 92 ମସିହା ତାଙ୍କ ସାଙ୍ଗେ ରହିଛି। ମୁଁ 2008ରୁ ମୁଁ ଥିଲି, 8ରୁ ଆମର ଇଏର ଆମର ଭାଉଜ ଥିଲେ, ତାପରେ ମୁଁ ରହିଲି 14ରେ ଦଳ। କ'ଣ ପାଇଁ ହେଲାନି ସେଇଟା ଏମ୍ଏଲ୍ଏ କହିବେ, ଯେ ଏମ୍ଏଲ୍ଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ କ'ଣ ପାଇଁ। କିନ୍ତୁ ଆମର ଏମ୍ଏଲ୍ଏ ଅନ୍ତନାରାୟଣ ଜେନା ମଧ୍ୟ ବିଧାୟକର ତାଙ୍କ ସାଙ୍ଗେ ସୁସମ୍ପର୍କ ଥିଲା, ପୁରା ସୁସମ୍ପର୍କ ସବୁ ଥିଲା। ମୋତେ ପ୍ରତିଦିନ ବି କହିଲେ ତମେ ଇଏ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁ 6 ତାରିଖ ଦିନ ରାତିରେ ସେ ମୋତେ ମନା କଲେ। ତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି ଆପଣ? ମୁଁ କହିପାରିବି ନାହିଁ, ସେଇଟା ସିଏ ବିଜେପିରୁ ଆସିଛନ୍ତି, 6 ମାସ ହେବ ଆସିକି ତାଙ୍କୁ ଦିଆଗଲା। ଜଣେ ବିଜେପିରୁ ଆସିକି ଟିକେଟ୍ ପାଉଛନ୍ତି, ଆପଣ ଏତେ ଦିନ ଆମେ ଦଳରେ ଥାଇପାରୁନୁ, ସେଇଟା ହେଉଛି ସେଥିପାଇଁ ଆମେ ଜଣେଇବାକୁ ଆସିଥିଲୁ। ଆମର କଟାଗଲା କେଉଁ ଗ୍ରାଉଣ୍ଡରେ ଆମକୁ କଟାଗଲା ସେଇଟା ଆମେ ସିଏ ବବେଇ କହିଛନ୍ତି, କାଲିକି ଡାକିଛନ୍ତି, ତାଙ୍କୁ ଡାକିବେ, ଏମ୍ଏଲ୍ଙ୍କୁ ଡାକିବେ, ସେ କ୍ୟାଣ୍ଡିଡେଟ୍ ଡାକିବେ, ଆମକୁ ଡାକିବେ, ଆମକୁ ଡାକିଛନ୍ତି, ଆମେ ଆସି ବସିଲା ପରେ କାଲି ଆଲୋଚନା ହେଲେ ଜଣାପଡ଼ିବ। ଆପଣଙ୍କ ପ୍ରତି ସ୍ନେହ ରହିଛି, ତାଙ୍କ ପ୍ରତି ଅନାବିଳ ସ୍ନେହ ରହିଛି, ଅନାବିଳ ସ୍ନେହ ଆପଣଙ୍କ ପ୍ରତି ରହିବ ବୋଲି ଭାବୁଛନ୍ତି? ନା ନାଇଁ, ସେ ସ୍ନେହରେ ଅଟକି ଯିବ ସେଇଟା ମୁଁ କେମିତି କହିବି, ଜଣାପଡ଼ିବ କାଲି। ଆମକୁ କାଲି 8ଟା ବେଳକୁ ଡାକିଛନ୍ତି, ତୁମେ କାଲି 8ଟା ବେଳକୁ ଆସ, ଆସିଲେ ଆମେ ଆଲୋଚନା କରିବା। ସେଇଟା ତ ମୁଁ କହିପାରିବିନି, ସିଏ ତାଙ୍କୁ ଡାକିଛନ୍ତି, ଏମ୍ଏଲ୍ଙ୍କୁ ଡାକିଛନ୍ତି, ମାମୁଁ ଡାକିଛନ୍ତି, ବସିକି ଗୋଟେ କ'ଣ ଆଲୋଚନା କରିବେ କାଲି, ସେଇଟା ତ ମୁଁ କହିପାରିବିନି। ଦଳର ନିଷ୍ପତ୍ତି ଯାହା ଦେବ, କିନ୍ତୁ ଆମେ ତ ସ୍ୱାଧୀନ ଫାଇଲ୍ କରୁଛୁ, ଆମେ ସ୍ୱାଧୀନ ଲଢ଼ିବୁ, ଆଉ ସେଠି ସ୍ୱାଧୀନ ଆମେ ଲଢ଼ିବୁ ମାନେ ଆମେ ଜିତିବୁ, ଏଇଟା ଆମର 100% ଇଏ ଅଛି। କିନ୍ତୁ ନବୀନ ବାବୁଙ୍କ ଆମ ନେତା, ତାଙ୍କରି ଆଶୀର୍ବାଦରେ ଆମେ ଲଢ଼ିବୁ। ସ୍ୱାଧୀନ ଯଦି ଆପଣଙ୍କୁ ଟିକେଟ୍ରୁ ବଞ୍ଚିତ କରାଯାଏ, ଆପଣ ମନେ କିଛି ଉଣା ରହିବ କି ନା ଆପଣ ଭିତରେ? ନାଇଁ, ଆମର ତ ଟିକେଟ୍ରୁ ଇଏ କରାଯାଇଛି, ଆମେ ସ୍ୱାଧୀନରେ ଲଢ଼ିଛୁ, ବର୍ତ୍ତମାନ ଲଢ଼ିବା ପାଇଁ ଇଏ କରୁଛୁ, କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରେ ଲଢ଼ିବୁ ଆମେ। ଆମେ ନବୀନ ବାବୁଙ୍କ ଆଶୀର୍ବାଦରେ ଲଢ଼ିବୁ, ନାଇଁ ଦଳୀଭୂତ କାର୍ଯ୍ୟ କରିବୁନି। ଯେଉଁ ମେୟର ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆମର ବିଜେଡ଼ିରୁ, ତାଙ୍କୁ ବି ଭୋଟ୍ ଦେବା ପାଇଁ ଆମେ କହିବୁ ଲୋକମାନଙ୍କୁ, ଆମକୁ ସ୍ୱାଧୀନ ଯେଉଁଟା ଠିଆ ହେଇଛୁ ଆମକୁ ଦେବାକୁ କହିବୁ।